ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇ, ସତ କଥା ଏଇଟା ଯେ ସମୟ ଖରାପ ପଡ଼ିଲେ ତମର ଯେଉଁ ପଟେ ହେଲେ ବି ଅସୁବିଧା ହବ, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ହବ। ଆଉ ସେଇଭଳିଆ ମୋ ସହିତ ବି କିଛି ହେଇଛି ଆଜି। ତ କିଛି ନଥିଲା, ସକାଳୁ ସକାଳୁ ଗୋଟେ ଗୁଆ ଗଛ ପଡ଼ିକି ଘର ପଛ ପଟେ ରୋଷେଇ ଘର ତା ଆଜବେଷ୍ଟର ଭାଙ୍ଗିକି ପୁରା ମାନେ ବହୁତ ବହୁତ ବଡ଼ ବଡ଼ ଭାଙ୍ଗିଛି ଆଉ ନଷ୍ଟ ହେଇଛି। ପୁଣି ମିସ୍ତ୍ରୀ ଡାକ, ପୁଣି ଠିକ୍ କର। କିଛି ନାହିଁ, ହଠାତ୍ ଗଛ ଭାଙ୍ଗିକି ପଡ଼ିଗଲା। ମାନେ ତା ପଛକୁ ଆହୁରି, ମାନେ ମୋ ପଛପଟେ ଆହୁରି ଗୋଟେ ବାଡ଼ି ଅଛି, ବାଡ଼ିରେ ବହୁତ ସାରା ଗୁଆ ଗଛ ଅଛି। ଚଡ଼କ ଫଡ଼କ ପଡ଼ିକି ବହୁତ ସାରା ଗୁଆ ଗଛ ମରିକି ଅଛି, କିନ୍ତୁ ସେଗୁଡ଼ାକ କିଛି ନାହିଁ। ତାଠୁ ବହୁତ ପୁରୁଣା ଗଛ ଗୁଡ଼ାକ ପୁରା ଠିକ୍ ଠାକ୍ ଅଛି। ଏଇଟା ହଠାତ୍ କିଛି ନାହିଁ, ପବନ ଫବନ କିଛି ନାହିଁ, ହଠାତ୍ ପଡ଼ି ଗଛ ଭାଙ୍ଗି ଏକାକାର। ଦେଖ କେଉଁଭଳିଆ ହେଇଛି। ଇତିହାସର ଗୋଟେ ଅବିଶ୍ୱସନୀୟ ନାରୀ ସଜେଇ ଦେଲୁ, ସଜେଇ ଦେଲୁ କି ଆମ ନିଜ ହାତରେ ନିଜ ସ୍ୱାମୀଟାକୁ ମାରି ତୁ ବିଧବା ହେଇଗଲୁ। ତ ଯାହା ହବାର ଥିବ ସେଇଟା ତ କେହି ଅଟକେଇ ପାରିବେନି। ତ ଆପଣମାନେ ତ ଦେଖିଲେ କେଉଁଭଳିଆ ଭାଙ୍ଗି ଯାଇଛି। କିଛି ନାହିଁ, ପୁଣି ଥରେ ରିପେୟାରିଂ କରିବା, ମିସ୍ତ୍ରୀ ଡାକି ଏଇ ବହୁତ କମ୍ ଟାଇମ୍ରେ ରିପେୟାରିଂ କରିଦେବା। ବେଶୀ ଦିନ ନେବାନି, କାରଣ ମାଙ୍କଡ଼ ଫାଙ୍କଡ଼ ପଶିକି ତା ଭିତରେ ସେପଟେ ପଶିକି ଘରେ ସବୁ ପନିପରିବା ଖାଇଦେବେ। ତ ବହୁତ ଶୀଘ୍ର ଟିକେ ସଜାଡ଼ିବା ପାଇଁ ପଡ଼ିବ। ଆଉ ତ ପୁଣି ଦେଖା ହେବା, ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ।